ଜନଜୀବନ ସମସ୍ୟାର ସମାଧାନ ଦାବିରେ ବାଲେଶ୍ୱରରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ବକ୍ତାଙ୍କ ତୀବ୍ର ବିରୋଧ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ କ୍ରମେ ସମଗ୍ର ରାଜ୍ୟର ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରେ ଜନଜୀବନ ସମସ୍ୟାକୁ ନେଇ ପ୍ରତିବାଦମୂଳକ ଆନ୍ଦୋଳନର ଡାକରା କ୍ରମେ ବାଲେଶ୍ୱର ସ୍ଥାନୀୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିକ୍ଷୋଭକାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଏକ ପଥପ୍ରାନ୍ତ ସଭାର ଆୟୋଜନ କରିଥିଲେ। ଆଞ୍ଚଳିକ କମିଟିର ସମ୍ପାଦକ ଉମାକାନ୍ତ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ଜିଲ୍ଲା ସମ୍ପାଦକ ନିରାକାର ପାଣ୍ଡବ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ, ବ୍ୟାଙ୍କ, ବୀମା, ବନ୍ଦର ଓ ସଡ଼କ ପ୍ରଭୃତି ସେବା କ୍ଷେତ୍ରକୁ ଘରୋଇ କମ୍ପାନୀଙ୍କୁ ବିକ୍ରି କରିଦେବା ଫଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏହିସବୁ ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ଚାଷୀ, ମୂଲିଆ, ଛାତ୍ର, ଯୁବକ, ମହିଳା ଓ କର୍ମଚାରୀମାନଙ୍କୁ ମିଳିତ ଭାବେ ସଂଗଠିତ ଆନ୍ଦୋଳନରେ ସାମିଲ ହେବାକୁ ପଡ଼ିବ ବୋଲି ଶ୍ରୀ ପାଣ୍ଡବ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କମିଟି ସଦସ୍ୟ ପ୍ରଶାନ୍ତ ଦାସ, କେଶବ ନାୟକ, ସୁଦର୍ଶନ ଦାସ ପ୍ରମୁଖ ଲୋକମାନଙ୍କ ଦାବି ପୂରଣ ପାଇଁ ସରକାର ସକାରାତ୍ମକ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ବିଶେଷକରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ବିଦ୍ୟୁତ୍ ସେବାର ଘରୋଇକରଣ ବନ୍ଦ, ସମସ୍ତ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ଓ ସରକାରୀ ପ୍ରମାଣପତ୍ର ବିନା ସର୍ତ୍ତରେ ପ୍ରଦାନ, ମୂଲ୍ୟବୃଦ୍ଧି ଉପରେ ରୋକ, ଡେଙ୍ଗୁ ଓ ମ୍ୟାଲେରିଆର ପ୍ରତିକାର, ମଦ ଓ ଅଶ୍ଳୀଳ ୱେବ୍ସାଇଟ୍ ଉପରେ ରୋକ, ଜାତୀୟ ଶିକ୍ଷାନୀତି ବାତିଲ, ସରକାର ବନ୍ଦ କରିଥିବା ସ୍କୁଲ୍ଗୁଡ଼ିକୁ ଅବିଳମ୍ବେ ଖୋଲିବା ପ୍ରଭୃତି ସମ୍ପର୍କରେ ସଂଗଠନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ମୁଖ୍ୟ ଦାବି ହେଉଛି ଯେଉଁ ବିଜୁଳିକୁ ଘରୋଇକରଣ କଲେ ଲୋକ ପାଇଲେ କ'ଣ? ଏହି ବିଜୁଳି ଶୁଳ୍କ ବଢି ବଢି ଚାଲିଛି, ବରଂ ଆଗ ଅପେକ୍ଷା ଆହୁରି ବଢି ବଢି ଚାଲିଛି। ବିଦ୍ୟୁତ୍ କମ୍ପାନୀର ପ୍ରଥମେ ହେଉଥିଲା କ'ଣ, ଆପଣଙ୍କ କିଛି ଖରାପ ହେଲେ ବିଦ୍ୟୁତ୍ ସରକାର ଯେଉଁ ବିଦ୍ୟୁତ୍ ବିଭାଗ ଆସୁଥିଲା ତାକୁ ଠିକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ପଇସା ଡିପୋଜିଟ୍ କରିବାକୁ ପଡିବ। ପଇସା ଡିପୋଜିଟ୍ ନକଲେ ସେମାନେ ଆପଣଙ୍କୁ ଦେଖିବେ ଏ କିଭଳି ଯାଇ ଡାକ୍ତରୀ ଜିନିଷ ଖରାପ ହେବ ସେମାନେ ଦେଖିବେ, ସେମାନେ କରିବେ, କିନ୍ତୁ ପଇସା ସେମାନେ ନେବେ। ଆଉ ବିଜୁଳି ଆସୁଛି, ସ୍ଲାବ ଆସୁଛି 30 ଦିନ ବଦଳରେ 34 ଦିନ, କାରଣ ଏ 34 ଦିନ ଭିତରେ କାର୍ସା ହେଉଛି ତାର ଶୁଳ୍କ ବଢି ବଢି ଚାଲିଛି। ଡେଙ୍ଗୁ ହେଉଛି ସାମାନ୍ୟ ରୋଗ, ସେଥିରେ ମଧ୍ୟ ଲୋକ ମିଳୁଛନ୍ତି, ମରୁଛନ୍ତି। ଆମର ଜିଲ୍ଲା ଚିକିତ୍ସାଳୟରେ ଜାଗା ପାଉନାହାନ୍ତି, ଯଦି ସେମାନେ ପିଏଚ୍ସି ସେମାନଙ୍କର ଏହାର ପରୀକ୍ଷଣ ନିରୀକ୍ଷଣ ବ୍ୟବସ୍ଥା କରନ୍ତେ, ଚିକିତ୍ସା ବ୍ୟବସ୍ଥା କରନ୍ତେ, ଜିଲ୍ଲା ଚିକିତ୍ସାଳୟ ଉପରେ ଚାପ ପଡ଼ନ୍ତା ନାହିଁ। ହେଉଛି ବସ୍ତିବାସୀଙ୍କର ଯେଉଁ ପଟ୍ଟା ଦିଆଯାଉଛି, ବାସ୍ତବରେ ଦେଖୁଛି ପଟ୍ଟା ଗୁଡ଼ିକ କାମରେ ଲାଗୁଛି, ସରକାରୀ ସୁବିଧା ଯାହା ପାଇବା କଥା ସେମାନେ ପାଇପାରୁନାହାନ୍ତି, ତାହେଲେ ଭୁଆ ବୁଲେଇଲା ଭଳି କଥା। ତାପରେ ସରକାରୀ ସ୍କୁଲ ପ୍ରାୟ 14,000 ସ୍କୁଲ ଓଡ଼ିଶାରେ ବନ୍ଦ କରିଦିଆ ହେଇଛି। ଇଏ ହେଉଛି ସେଇ ଜାତୀୟ ଶିକ୍ଷାନୀତି ଯୋଉ 2020 ତାର ନୀତି ଆମ ସରକାର ମଧ୍ୟ ତାକୁ ମାନୁଛି। କେନ୍ଦ୍ର ସରକାର କହିଲେ ତାହେଲେ ଆମ ସରକାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅଧିକାର ଅଛି ଶିକ୍ଷାରେ, ଦୁଇଟି ଗୋଟେ ରାଜ୍ୟ ସରକାରଙ୍କ ଅଧୀନରେ ଅଛି, କିନ୍ତୁ ସେ ମଧ୍ୟ କହନ୍ତି ସରକାରଙ୍କୁ ଫଲୋ କରିକି ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ, ମାନେ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ସ୍ୱାଭାବିକ ଭାବରେ ପିଲା ଗାଁରେ ଟିକେ ସମ୍ବଳ ଥିବ, ସେ ପ୍ରାଇଭେଟ୍ ସ୍କୁଲ ଯିବ ପଢିବା ପାଇଁ, ବେଶୀ ଦୂର ଯାଇପାରିବେନି, ଅଳ୍ପ କିଛି ଯିବେ, ତାପରେ ଫେରିକି ଆସିବେ ସ୍କୁଲ ବନ୍ଦ ହେଇଯାଇଥିବ, କଣ ସେମାନେ କଣ କରିବେ? ବେକାର ହେଇକି ବୁଲିବେ? ଆଉ ମଦ ତ ବୁଲୁଛି ଚାରିଆଡେ ମଦ ଦୋକାନ, ତେଣୁ ତାପରେ ଅଶ୍ଳୀଳ ଟିଭି, ଅଶ୍ଳୀଳ ଯୋଉ ୱେବସାଇଟ୍ ରହିଛି ତାଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଏ। ତାର ପ୍ରଭାବରେ ସେଇ ପିଲାମାନେ ମୂର୍ଖ ହୋଇ ବୁଲିବା ସହିତ ତାଙ୍କ ଭିତରେ ଯୋଉ ନୈତିକତା ସେଗୁଡ଼ା ନଷ୍ଟ ହୋଇଯାଇଛି। ଏହି ଅବସରରେ ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ନନ୍ଦରାୟ ଚୌଧୁରୀ, ସୁଶାନ୍ତ ଜେନା, ସବିତା ସିଂ, ଜିଙ୍ଗା ବାନର, ସାବିତ୍ରୀ ଜେନା, ସସ୍ମିତା ଦାସ, କୃଷ୍ଣ ପଟ୍ଟାୟତ ପ୍ରମୁଖ ଉପସ୍ଥିତ ଥିଲେ।